ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହେଲିକପ୍ଟର ଅବତରଣ ବେଳେ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋମବାର ଆଜମଗଡ଼ରେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ହେଲିକପ୍ଟର ଅବତରଣ ବେଳେ ଏକ ଗାଈ ଦ୍ରୁତଗତିରେ ପଶି ଆସିଥିଲା। ଗୋଟିଏ ପଟେ ପାଇଲଟ ହେଲିକପ୍ଟର ଅବତରଣ କରୁଥିଲା ବେଳେ ଗାଈଟି ହଠାତ୍ ଦୌଡ଼ି ପଡ଼ିଆ ଭିତରକୁ ଚାଲି ଆସିଥିଲା। ଗାଈକୁ ଦେଖି ପୂର୍ବରୁ ସେଠାରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀ ଭୟ ପାଇଯାଇଥିଲେ। କିଛି ସୁରକ୍ଷାକର୍ମୀ ବାଡ଼ି ଧରି ଗାଈକି ଘୋଡ଼ାଇଥିଲେ, ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲିକପ୍ଟର ଅବତରଣ କରୁଥିଲା ବେଳେ ପଡ଼ିଆରେ ପ୍ରବଳ ଧୂଳି ଉଡ଼ିଥିଲା। ଏହା ସତ୍ତ୍ୱେ ପୁଲିସ କର୍ମୀ ଗାଈକୁ ସେଠାରେ ବାହାର କରିବାରେ ସଫଳ ହୋଇଥିଲେ। ତାପରେ ହିଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଲ୍ୟାଣ୍ଡ କରିଥିଲା। ସବୁକିଛି ଠିକ୍ଠାକ୍ ହେଲା ପରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ସ୍ଥାନ ଛାଡ଼ିବା ପରେ ସୁରକ୍ଷାକର୍ମୀମାନେ ଆଶ୍ୱସ୍ତି ଲାଭ କରିଥିଲେ। କିନ୍ତୁ ଏଇଠି ଗୋଟିଏ କଥା ପ୍ରଶ୍ନ ଉଠୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଅବତରଣ କଲେ ସେତେବେଳେ ହଠାତ୍ ଗାଈ କେମିତି ପଶିଲା? ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ସୁରକ୍ଷାକୁ ନେଇ, ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷାକୁ ନେଇ ବା ମୁଖ୍ୟମନ୍ତ୍ରୀଙ୍କ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ। ଯେତେବେଳେ ହେଲିକପ୍ଟର ଓହ୍ଲାଉଛି, ଅବତରଣ କରୁଛି, ସେତେବେଳେ ହଠାତ୍ ଗାଈ ପଶି ଆସିଛି। ଯେତେ ହେଲିକପ୍ଟର ଯେଉଁ ପାଇଲଟ ଥିଲେ, ନିଶ୍ଚିତ ଭାବରେ ସିଏ ଯଦି ସେତିକି କଣ୍ଟ୍ରୋଲ ନ କରିଥାନ୍ତେ, ନିଶ୍ଚିତ ଭାବରେ କିଛି ବି ଦୁର୍ଘଟଣା ଘଟିବାର ଚାନ୍ସ ଥିଲା। ଆଉ ଯେ ଗାଈଟି ଯେତେବେଳେ ପଡ଼ିଆକୁ ପଶି ଆସିଥିଲା, ସେତେବେଳେ ପାଇଲଟ କଣ୍ଟ୍ରୋଲ କରିପାରିନଥାନ୍ତେ ହୁଏତ। ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି, ଆପଣଙ୍କ ମତରେ କ'ଣ ରହିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।